ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଜଟିଆ ନାମକ ଏକ ଚଢ଼େଇ ତାର ସ୍ତ୍ରୀ ତୁନି ଚଢ଼େଇକୁ ରେଳରେ ବସାଇ ଡାକ୍ତରଖାନା ଯାଉଥିଲା। କାରଣ ତୁନି ଚଢ଼େଇର ପିଲାପିଲି ହେବାର ଥିଲା। ଦୁଇ ଚଢ଼େଇ ମନେ ମନେ ବହୁତ ଖୁସି ଥିଲେ, କାରଣ ସେମାନେ ବାପ ମା ହେବାକୁ ଯାଉଥିଲେ। ତୁନି ଚଢ଼େଇକୁ ବହୁତ ଜୋରରେ ଯନ୍ତ୍ରଣା ହେଉଥିଲା, ତଥାପି ସେ ମା ହେବା ଖୁସିରେ ତାର ସବୁ ଯନ୍ତ୍ରଣାକୁ ସହି ଯାଉଥିଲା। କିଛି ସମୟ ପରେ ସେମାନେ ଡାକ୍ତରଖାନାରେ ପହଞ୍ଚିଲେ। ତୁନି ଚଢ଼େଇର ଦୁଇଟି ଯାଆଁଳା ପିଲା ହେଲା। ଜଟିଆ ଖୁସି ହୋଇ ଜଣଙ୍କର ନାଁ ଦେଲା ମୁନା, ଆଉ ଜଣଙ୍କର ନାଁ ଦେଲା କୁନି। ଏମିତି କିଛି ବର୍ଷ ଖୁସିରେ ବିତିଗଲା। ମୁନା ଓ କୁନି ବଡ଼ ହୋଇଯାଇଥିଲେ। ସେମାନେ ସ୍କୁଲ ଯିବାକୁ ଲାଗିଲେ। ସେଦିନ ସ୍କୁଲରୁ ଫେରୁ ଫେରୁ ହଠାତ୍ ଦୁଇ ବାଳୁଙ୍ଗା ଛୁଆ ସାଇକଲକୁ କାଦୁଅ ଭିତରେ ପୁରାଇ ଚାଲିଗଲେ। କାଦୁଅ ଛିଟିକି ଯାଇକି କୁନି ଓ ମୁନା ଡ୍ରେସ୍ ଉପରେ ପଡ଼ିଲା। ଆଲୋ କୁନି, ମୋ ଡ୍ରେସ୍ରେ ବି କାଦୁଅ ପଡ଼ିଗଲା। ସେମାନଙ୍କର ସାଇକଲ ଅଛି ବୋଲି ମଣିଷ ମାନୁନାହାନ୍ତି। ଆଜି ଯେମିତି ବି ହଉ ବାପାକୁ କହିକି ଆମର ଗୋଟିଏ ସାଇକଲ ଆଣିବି, ଆଉ ତତେ ବସେଇକି ସ୍କୁଲ ନେବି। ତୁ ଜମାରୁ ଚିନ୍ତା କରନି, ଚାଲ ଏବେ ଘରକୁ ଯିବା। ଏହା କହି ଭାଇ ଭଉଣୀ ଘରକୁ ଚାଲିଗଲେ। ସେଦିନ ତୁନି ଚଢ଼େଇ ମା ଭାଇ ଭଉଣୀକୁ ବହୁତ ଗାଳି କଲା। ମାର ଗାଳି ଶୁଣି ମୁନା ଓ କୁନି ତାର ବାପା ପାଖକୁ ଦୌଡ଼ି ପଳାଇଲେ। ହଠାତ୍ ମୁନା ତାର ବାପାକୁ କହିଲା, ବାପା ବାପା, ଦେଖୁଛ ନା ମା ସବୁବେଳେ ଗାଳି କରୁଛି, ଆମେ କଣ କରିବୁ ଯେ? ସେ ଦୁଷ୍ଟ ପିଲା ଆସି କାଦୁଅରେ ସାଇକେଲ ଚଢ଼େଇ ନେଇଗଲେ, ଆଉ କାଦୁଅ ଆସି ଆମ ଡ୍ରେସ୍ରେ ପଡ଼ିଲା। ଏଥିରେ ଆମର ଦୋଷ କଣ? ବାପା, ତମେ ଆମ ନାକି ସାଇକେଲ ଗୋଟିଏ ଆଣ ନା। ଆମ ସ୍କୁଲରେ ସମସ୍ତଙ୍କର ସାଇକେଲ ଅଛି, ହେଲେ ଆମର ସାଇକେଲ ନାହିଁ। ପୁଅର କଥା ଶୁଣି ଜଟିଆ ବହୁତ ଚିନ୍ତାରେ ପଡ଼ିଗଲା। ଜଟିଆ ଗରିବ ଥିଲା ସତ, କିନ୍ତୁ ସେ ତାର ପିଲାଙ୍କ ମନ ରଖିବା ପାଇଁ ସବୁ କିଛି କରିପାରେ। ଆଚ୍ଛା ବାପା, ଠିକ ଅଛି, ତମେ ଦୁଇଜଣ ଖାଲି ମନ ଲଗେଇ ପାଠ ପଢ, ତମେ ଯାହା କହିବ ମୁଁ ସେଇ ଆଣିବି। କାଲି ସକାଳୁ ମୁଁ ସହରକୁ ଯିବି, ଆଉ ତମ ଲାଗି ନୂଆ ସାଇକେଲ ଆଣିବି। ହଠାତ୍ ବାପାଙ୍କର କଥା ଶୁଣି ମୁନା ଓ କୁନି ବହୁତ ଖୁସି ହୋଇଗଲେ। ମୁନା ଭାରି ଜିଦିଆ ପିଲା ଥିଲା, ସେ ତାର ବାପାଙ୍କ ସହ ସହର ଯିବାକୁ ଜିଦ କରି ବସିଲା। ବାପା, ମୁଁ ବି ତମ ସହିତ ସହରକୁ ଯିବି, ଆଉ ମୋ ନୂଆ ସାଇକେଲ ବାଛିକି ଆଣିବି। ମା ତ ଆମକୁ କୁଆଡେ ବି ଛାଡ଼ୁନି, ହେଲେ ମୁଁ କାଲି ତମ ସହିତ ଯେମିତି ବି ହଉ ସହରକୁ ଯିବି, ନହେଲେ ମୁଁ ଜମାରୁ ଖାଇବିନି। ମୁନାର କଥା ଶୁଣି କୁନି ମଧ୍ୟ ତା ବାପାଙ୍କ ସହ ସହରକୁ ଯିବାକୁ ଜିଦ ଧରି ବସିଲା। ଶେଷରେ ଜଟିଆ ବାଧ୍ୟ ହୋଇ ସେମାନଙ୍କ କଥାରେ ରାଜି ହୋଇଗଲା। ତା ପରଦିନ ମୁନା ଓ କୁନି ତା ବାପାଙ୍କ ସହ ସହରକୁ ସାଇକେଲ କିଣିବାକୁ ଗଲେ। ସେ ଜଙ୍ଗଲରେ କେବଳ ଗୋଟିଏ ରେଳଗାଡ଼ି ଥିଲା। ସେଇ ରେଳଗାଡ଼ିରେ ବସି ଜଙ୍ଗଲର ସମସ୍ତ ଜୀବଜନ୍ତୁ ସହରକୁ ଯାଆନ୍ତି। ସେହିଦିନ ଜଟିଆ ତାର ପୁଅ ମୁନା ଓ ଝିଅ କୁନିକୁ ରେଳଗାଡ଼ିରେ ବସାଇ ସହରକୁ ଗଲା। ସେଦିନ ମୁନା ଓ କୁନି ବହୁତ ଖୁସି ଥିଲେ, କାରଣ ସେମାନେ ପ୍ରଥମ ଥର ପାଇଁ ରେଳଗାଡ଼ିରେ ବସିଥିଲେ। ସେମାନଙ୍କ ମନରେ ସହର ବୁଲିବା ପାଇଁ ବହୁତ ଉତ୍ସାହ ଥିଲା। ସେହି ସମୟରେ ରେଳଗାଡ଼ିରେ ଗୋଟିଏ ଆଇସକ୍ରିମ ବୋଲା ଆଇସକ୍ରିମ ଆଇସକ୍ରିମ ଡାକି ଡାକି ଆସିଲା। ଆଇସକ୍ରିମ ବାଲାକୁ ଦେଖି ମୁନା ଓ କୁନି ପାଟିରୁ ଲାଳ ଗଡିଲା। ହଠାତ୍ କୁନି ତାର ବାପାକୁ କହିଲା, ବାପା ବାପା, ହେଇ ଦେଖ ଆଇସକ୍ରିମ ବାଲା, ବାପା ମୋ ଲାଗି ଗୋଟିଏ ଆଇସକ୍ରିମ ଆଣ, ମୁଁ ଆଇସକ୍ରିମ ଖାଇବି। ଜଟିଆ ତା ଝିଅର କଥା ଶୁଣି ତାର ପୁଅ ଓ ଝିଅକୁ ଦୁଇଟି ଆଇସକ୍ରିମ ଦେଇ କହିଲା, ତୁମ ଦୁଇ ଜଣକୁ ଯେତେ ଥର ମନା କରୁଛି ବାହାର ଜିନିଷ ଖାଇବନି, ହେଲେ ତୁମେ ମାନେ ମୋ କଥା ଜମାରୁ ଶୁଣୁନ। ଯେତେବେଳେ ଥଣ୍ଡା ଧରିବ ସେତେବେଳେ ତମ କଥା ମୁଁ ବୁଝିବି। ଜଟିଆ ଏହା କହିଛି କି ନାହିଁ, ହଠାତ୍ ଟ୍ରେନ୍ଟି ବ୍ରେକ୍ ମାରିଲା। ଜଟିଆ ଦେଖିଲା ସେମାନେ ସହରରେ ପହଞ୍ଚିଗଲେଣି। ଟ୍ରେନ୍ରୁ ଓହ୍ଲାଇ ସେମାନେ ସାଇକେଲ ଦୋକାନକୁ ଗଲେ।
ସେଦିନ ମୁନା ଓ କୁନି ସହରକୁ ନୂଆ କରି ଦେଖିଲେ। ହଠାତ୍ କୁନି ମୁନାକୁ କହିଲା, ଆଲୋ ଭାଇ, ଆଲୋ ଏ ସହରରେ କେତେ ବଡ ବଡ ବିଲ୍ଡିଂ, ଯଦି ସହରରେ ଆମର ଗୋଟିଏ ଘର ଥାନ୍ତା କେତେ ବଢିଆ ହେଇଥାନ୍ତା। ନାଇଁ ଚୁପ୍, ସେ ବାଧ୍ୟ କଥା କହନା, ଆମ ଗାଁ ଆମ ପାଇଁ ବଡ଼, ଏ ସହର କଣ ଆମ ଗାଁ ପରି ହେଇପାରିବ? ଆମ ଗାଁରେ କେତେ ବଡ଼ ବଡ଼ ପୋଖରୀ, କେତେ ବଡ଼ ବଡ଼ ବରଗଛ, ଆମ୍ବ ତୋଟା, କାଇଁ କେତେ କଣ ଅଛି, ହେଲେ ସହରରେ ଖାଲି ବଡ଼ ବଡ଼ ବିଲ୍ଡିଂ ଆଉ କିଛି ନାହିଁ। ଆଉ ଯୁଆଡ଼େ ଦେଖିବ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କେହି କାହାରିକୁ ପଚାରିବାର ନାହିଁ। ତୁ ଯେତେ ଯାହା କହିଲେ ବି ଆମ ଗାଁ ପରି ଏ ସହର ହବନି। ଏହା କହି ସେମାନେ ଗୋଟିଏ ସାଇକଲ ଦୋକାନରେ ପହଞ୍ଚିଲେ। ବିଭିନ୍ନ ପ୍ରକାରର ସାଇକଲ ଦେଖି କୁନି ଓ ମୁନା ବହୁତ ଖୁସି ହୋଇଗଲେ। ହଠାତ୍ ମୁନା ତା ବାପାକୁ କହିଲା, ବାପା ବାପା, ହେଇ ଦେଖ ସିଧା ହ୍ୟାଣ୍ଡେଲ ବାଲା ସାଇକଲ, ବାପା ମତେ ସେଇ ସିଧା ହ୍ୟାଣ୍ଡେଲ ବାଲା ସାଇକଲ ଦରକାର। ମୁନା ସେ ସିଧା ହ୍ୟାଣ୍ଡେଲ ବାଲା ସାଇକଲ ନବା ପାଇଁ ତା ବାପା ପାଖରେ ଜିଦ୍ଧରି ବସିଲା। ତା ବାପା ବାଧ୍ୟ ହୋଇ ସେ ସିଧା ହ୍ୟାଣ୍ଡେଲ ବାଲା ସାଇକଲକୁ କିଣିଲେ। ସେ ସାଇକଲ ଦାମ ଥିଲା 5,000 ଟଙ୍କା, କିନ୍ତୁ ଜଟିଆ ପାଖରେ 4,000 ଟଙ୍କା ଥିଲା। ଶେଷରେ ସେଇଠାରେ ସେ ତାର ସୁନାମୁଦିକୁ ବନ୍ଧା ପକେଇ ସେ ସାଇକଲଟିକୁ କିଣିଲା। ତାପରେ ସେମାନେ ନୂଆ ସାଇକଲଟିକୁ ରେଳ ବଗିରେ ରଖିଦେଇ ରେଳରେ ବସି ଘରକୁ ଗଲେ। ଦୁଇ ଭାଇ ଭଉଣୀ ବହୁତ ଖୁସି ଥାନ୍ତି, କିନ୍ତୁ ସେମାନେ ଜାଣିନଥିଲେ ତାଙ୍କ ବାପା ତାଙ୍କ ପାଇଁ ମୁଦି ବନ୍ଧା ପକେଇ ସାଇକଲ କିଣିଛନ୍ତି। କିଛି ବାଟ ଗଲା ପରେ ମୁନା ଓ କୁନିକୁ ଜୋରେ ନିଦ ଲାଗିଲା, ତେଣୁ ସେମାନେ ତାଙ୍କ ବାପା କୋରରେ ଅଚିନ୍ତା ନିଦରେ ଶୋଇପଡ଼ିଲେ। ଏଣେ ମା ଟୁନି ଚଢ଼େଇ ନିଜ ସ୍ୱାମୀ ଓ ପିଲାମାନଙ୍କ ଅପେକ୍ଷାରେ ରହିଥାଏ। ଟୁନି ଚଢ଼େଇ ମା ସେଦିନ ରନ୍ଧା ବଢ଼ା ସାରି ସେମାନଙ୍କୁ ଅପେକ୍ଷା କରି ରହିଥାଏ। ସେ ଜାଣିଥିଲା ସେମାନଙ୍କ ପିଲା ଏପର୍ଯ୍ୟନ୍ତ ଖାଇନଥିବେ, ଆଉ ତା ସ୍ୱାମୀ ମଧ୍ୟ ଭୋକରେ ଥିବ, ତେଣୁ ସେ କେମିତି ଏକୁଟିଆ ଖାଇଦେବ। ଟୁନି ଚଢ଼େଇ ମା ସିନା ତା ପିଲାମାନଙ୍କୁ ସବୁବେଳେ ଗାଳି ଦିଏ, କିନ୍ତୁ ସେ ସବୁବେଳେ ତା ପିଲାମାନଙ୍କୁ ବହୁତ ଭଲ ପାଏ। ତା ସ୍ୱାମୀ ମୂଲ ମଜୁରୀ କରି ଘର ଚଳାଏ, ହେଲେ ଟୁନି ଚଢ଼େଇ କେବେ ବି ଚାହୁଁନଥିଲା ଯେ ତା ପିଲାମାନେ ମଧ୍ୟ ମୂଲ ମଜୁରୀ କରି ଚଳିବେ। ସେ ସବୁବେଳେ ଚାହୁଁଥିଲା ତା ପିଲାମାନେ ପାଠ ସାଠ ପଢ଼ି ବଡ଼ ମଣିଷ ହେବେ, ଆଉ କୋଉଠି ଗୋଟିଏ ଭଲ ଚାକିରି କରିବେ। ଏଣେ ମୁନା ଓ କୁନି ତାଙ୍କ ବାପା କୋଳରେ ନିଘୋଡ଼ ନିଦରେ ଶୋଇଥାନ୍ତି। ଘର ତାଙ୍କର ପାଖେଇ ଆସୁଥାଏ, ପିଲାମାନେ ସିନା ଓ ଚିନ୍ତା ନିଦରେ ଶୋଇଥାନ୍ତି, ହେଲେ ଜଟିଆର ବହୁତ ଚିନ୍ତା ଥିଲା। ସେ ବହୁତ କଷ୍ଟରେ ତାର ପରିବାର ଚଳାଉଥିଲା, ଦୁନିଆ ଧାର ଉଧାର କରି ଘର ଖଣ୍ଡେ କରିଥିଲା। ଏହିପରି ଚିନ୍ତାରେ ଜଟିଆ ବସି ଭାବୁଥାଏ, ଠିକ୍ ସେହି ସମୟରେ ଟ୍ରେନ୍ ବଗି ଜୋରେ ହଲିବାକୁ ଲାଗିଲା ଓ ଗୋଟିଏ ବିଶାଳ ଶବ୍ଦ ଶୁଣାଗଲା। ଜଟିଆ ଜାଣିଗଲା ଯେ ଟ୍ରେନ୍ଟି ବୋଧେ କୋଉଠି ଧକ୍କା ହେଲା, ତେଣୁ ସେ ବିଳମ୍ବ ନକରି ମୁନା ଓ କୁନିକୁ ଧରି ଟ୍ରେନ୍ ଝରକାରୁ ଠେଲିଦେଲା। ମୁନା କୁନି ତଳେ ପଡ଼ିଗଲେ ଓ ଦେଖିଲେ ଟ୍ରେନ୍ଟି ଆକ୍ସିଡେଣ୍ଟ ହୋଇ ଜଳିବାରେ ଲାଗିଛି ଓ ତାଙ୍କର ବାପା ସେ ଟ୍ରେନ୍ ଭିତରେ ଅଛନ୍ତି, ସେ ଆଉ ବାହାରକୁ ଆସିପାରୁନାହାନ୍ତି। ମୁନା କୁନି କଣ କରିବେ କିଛି ବୁଝିପାରୁନଥିଲେ, ସେମାନେ କେବଳ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଏଣେ ଜଟିଆ ଟ୍ରେନ୍ ଭିତରେ ଥାଇ ଜାଣିଗଲା ଯେ ଆଉ ସେ ବଞ୍ଚିବନି, ତେଣୁ ସେ ଶେଷ ଥର ପାଇଁ ତାର ସ୍ତ୍ରୀକୁ କଲ୍ କଲା ଓ କହିଲା, ଟୁନି ଟୁନି, ମୁଁ ଆଉ ଆଉ ବଞ୍ଚିବିନି ଟୁନି, ତମ ସହ ଶେଷ କଥା ହଉଛି, ପିଲାମାନେ ତମକୁ ଲାଗିଲେ। ଦେଖୁ ଦେଖୁ ସେଇଠାରେ ଟ୍ରେନ୍ଟି ଜଳିଗଲା। ମୁନାକୁନି ନିଜ ବାପାଙ୍କୁ ଜଳିଯିବାର ଦେଖି ସେଇଠାରେ ବେହୋସ ହୋଇ ପଡ଼ିଗଲେ। ବିଚରା ଛୁଆ ଦୁଇଟି, ସେମାନଙ୍କର କଣ ଭୁଲ ଥିଲା? ସେମାନେ ସଂସାର କଣ ଜାଣିନଥିଲେ, ମୃତ୍ୟୁ କଣ ଜାଣିନାହାନ୍ତି? ସେମାନଙ୍କର ଏକମାତ୍ର ସାହା ଓ ଭରସା ସେମାନଙ୍କ ବାପା ଥିଲେ। ଏବେ ସେମାନେ କେମିତି ପାଠ ପଢ଼ିବେ? କାହାକୁ ବାପା ବୋଲି ଡାକିବେ? ବାପାର ସ୍ନେହ କାହାଠୁ ପାଇବେ? ହଁ ଆଜ୍ଞା, ସଂସାରରେ ଏହିପରି କେତେ ଘଟଣା ଘଟିଯାଉଛି,
ତାହା ଆପଣ ଜାଣିଲେ ଆପଣଙ୍କ ହୃଦୟ ଭାଙ୍ଗିଯିବ, ଛାତି ଥରି ଉଠିବ। କିଛି ନାହିଁ ଆଜ୍ଞା, ଜୀବନଟା ପାଣି ଫଟକା, କେତେବେଳେ ଯେ ଫାଟିଯିବ କେହି କହିପାରିବିନି।